ଆପଣମାନେ ତ ସବୁବେଳେ ପୋଟଳ ଆଳୁ ରସା ବନେଇକି ଖାଇଥିବେ। ଥରେ ମୋ ଷ୍ଟାଇଲରେ ସୋୟା ବଡ଼ି ଦେଇକିନା ପୋଟଳ ଆଳୁ ରସା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଏମିତି ରୁଟି, ପରଟା, ଭାତ ସବୁଥିରେ ବଢ଼ିଆ ଲାଗିବ ଖାଇବାକୁ। ଆଉ ଏ ରସାକୁ ବନେଇବା ପାଇଁକିନା ମୁଁ ଚାରୁମଗଜ, କାଜୁ, ଦହି କିଛିର ବି ବ୍ୟବହାର କରିନି। ଘରେ ଥିବା ସିମ୍ପଲ୍ ମସଲାରେ ଆମେ ବନେଇବା ଆଉ ବହୁତ ଟେଷ୍ଟ ଲାଗିବ। ପ୍ରଥମେ ପୋଟଳ ନେଇଯିବା। ପୋଟଳକୁ ଏମିତି ଚୋପା ଛଡ଼େଇକିନା ତାର ଦୁଇ ପାଖ ମୁଣ୍ଡିଟା କାଟି ନେଇକି ମଝିରୁ କାଟି ନେବା। ଯେମିତି ଆପଣଙ୍କୁ ସାଇଜ୍ ପସନ୍ଦ, ସେଇଭଳିଆ କାଟି ନେବେ। ମୁଁ ଏଠି 300 ଗ୍ରାମର ପୋଟଳ ନେଇଛି। ତା ସାଙ୍ଗକୁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ମଧ୍ୟ ସେଇଭଳି ଏଇଭଳିଆ ମୁଁ ଚୋପା ରଖୁଛି। ଆପଣ ଚାହିଁଲେ ଚୋପା ଛଡ଼େଇକି ମାନେ ବାହାର କରିପାରିବେ, ନହେଲେ ତ ବିନା ଆଳୁରେ ମଧ୍ୟ ବନେଇ ପାରିବେ। ଆଳୁ ପକେଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଠି ମୁଁ ନେଇଯାଇଛି ସୋୟା ବଡ଼ି। ସୋୟା ବଡ଼ିର ମାତ୍ରା ଆପଣ କମ୍ ବେଶୀ ଯେତିକି ବି ଚାହିଁବେ ନେଇପାରିବେ। ପ୍ରଥମେ ସୋୟା ବଡ଼ିକୁ ଗରମ ପାଣି ଦେଇକି ଆମେ ଭିଜେଇକି 15 ମିନିଟ୍ ପାଇଁ ରଖିନେବା। ସେଇ ଭିତରେ କଢ଼େଇ ବସେଇ ନେବା। ଆଉ ଏଠି ସୋରିଷ ତେଲ ନେଇଯାଉଛି। ସୋରିଷ ତେଲରେ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ତ ଏଠି ପୋଟଳକୁ ଦେଇକିନା ହଳଦୀ, ଲୁଣ ଦେଇଦେବା ଆଉ ପୋଟଳକୁ ଟିକେ ନାଲି ନାଲି କରିକି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ, ପୋଟଳ ସିଝିଯିବ ଆଉ ବଢ଼ିଆ ସେ ଭାଜି ହେଇଯିବ। ଦେଖନ୍ତୁ, ଏଠି ପୋଟଳ ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ସେଇ କଢ଼େଇରେ ଆମେ ଆଳୁକୁ ମଧ୍ୟ ଭାଜି ନେବା। ତାକୁ ମଧ୍ୟ ହଳଦୀ ଆଉ ଟିକେ ଲୁଣ ଦେଇଦେବା। ଅଳ୍ପ ଅଳ୍ପ କରିକିନା ଏମିତି ଭାଜି ନେବା। ବଢ଼ିଆ କଲର୍ ଆସିକି ବଢ଼ିଆ ସେ ଭାଜି ହେଇଗଲାଣି ଏଠି। ଆଉ ଆମର ସୋୟାବିନ୍ ବଢ଼ି ମଧ୍ୟ ବଢ଼ିଆ ସେ ଭିଜିଗଲାଣି। ଏକୁ ଏବେ ଏଇଭଳି ଚିପୁଡ଼ି ନେବା। ଆଉ ଏ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର। ଏଭଳିଆ ଶୁଖିଲା ଶୁଖିଲା ହେଇଯିବ। ତାପରେ ତାକୁ ଆମେ ତେଲରେ ପୁଣି ଥରେ ଭାଜି ନେବା। ଭାଜି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ସୋୟା ବଢ଼ିରେ। ଦେଖନ୍ତୁ, ଏଠି ନାଲି ନାଲି ହେଇକି ବଢ଼ିଆ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ତ ମୁଁ ଏଠି 1 ଇଞ୍ଚର ଅଦା ନେଇଛି, କିଛି ରସୁଣ ନେଇଛି, ତା ସାଙ୍ଗକୁ ଗୋଟେ ପିଆଜ ନେଇଛି ଛୋଟ ସାଇଜ୍ର, ଲଙ୍କା ନେଇଯାଇଛି, ରାଗ ଅନୁଯାୟୀ କେତେ ଖାଇବେ ନେଇଯିବେ। ତାପରେ ଧନିଆ ପତ୍ରର ଡାଳଟା ନେଇଛି। ମିଳିଲେ ଦେବେ, ନହେଲେ ତ ସେମିତି ବି ବନେଇ ପାରିବେ। ଅଳ୍ପ ଟିକେ ପାଣି ଦେଇକି ବାଟି ନେଇଛି। ଏବେ ସେ କଢ଼େଇରେ ନେଇଯିବା ତେଲ। ତେଲ ଟିକେ ଗରମ ହେଲା ପରେ କିଛି ଗୋଟା ମସଲା ଦେଇଦେବା, ଯେମିତିକି ତେଜପତ୍ର ଗୋଟେ, ଡାଲଚିନି ଗୋଟେ, ଅଳେଇଚ, 1 ଚାମଚ ଜିରା ଦେଇକିନା ଟିକେ ଭାଜି ନେବା। ତାପରେ ଦୁଇଟି ପିଆଜକୁ ଏଠି ଛୋଟ କରି କାଟି ନେଇଛି, ଦେଇଦେବା। ତାପରେ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ବଟା ମସଲାକୁ ସେଇଥିରେ ଦେଇଦେବା। ଦେଇକିନା ତେଲ ଛାଡ଼ିକି ପୁରା କଷି ନେବା ମସଲାଟାକୁ। ଯେତେ ଭଲ କଷିବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ତେଲ ଛାଡ଼ିକି ଏଠି କଷି ହେଇଗଲାଣି। ଆଉ ଏବେ ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ବାଟିକିନା ମୁଁ ଏଥିରେ ଦେଇଦେବି। ତାପରେ ଏଥିରେ କିଛି ଗୁଣ୍ଡ ମସଲା ନେବା, ହଳଦୀ, ଲୁଣ, ତା ସହିତ ଆମର ରହିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଏସବୁକୁ ଦେଇକିନା ପୁରା ଆଉ ଟିକେ କଷି ନେବା 1 ଟୁ 2 ମିନିଟ୍ ପର୍ଯ୍ୟନ୍ତ। ଟମାଟୋ ପକେଇଥିଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଟିକେ ଚିନି ଦେଇଦେବା। ମିଠା ହୁଏନି, କିନ୍ତୁ ଟେଷ୍ଟ ବଢ଼ିଆ ବାଲାନ୍ସ ହେଇକି ରହିବ। ମସଲା ଭଲକି କଷି ହେଇଗଲା ପରେ ଏଇଥିରେ ପୋଟଳ, ଆଳୁ, ସୋୟାବିନ୍କୁ ଦେଇଦେବା। ତାପରେ ଏକୁ ଟିକେ ଏଭଳିଆ ସବୁ ମିକ୍ସ କରିଦେବା। ତାପରେ ପାଣି ଦେଇଦେବା। ପାଣି, ଗରମ ପାଣି ଏଠି ଦେଇଛି, କଞ୍ଚା ପାଣି ଲାଗିବନି, ବଢ଼ିଆ ଲାଗିବ। ଦେଇକିନା କଭର୍ କରିନେବା। ହେଇଗଲା ପରେ ଲାଷ୍ଟକୁ ଟିକେ ଗରମ ମସଲା, ଟିକେ କସ୍ତୁରୀ ମେଥି ଆଉ କଟା ଧନିଆ ପତ୍ର ଦେଇକିନା ଆମର ରେଡ଼ି ହେଇଯିବ ସୋୟା ବଡ଼ି ପୋଟଳ ଆଳୁ ରସା। ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଫ୍ରେଣ୍ଡ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିଦେବେ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।